ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ମୁଁ ହନୁମାନ ଚାଳିଶାର କିଛି ଗୁପ୍ତ ବିଷୟ ଆପଣଙ୍କୁ କହିବି, ଆପଣ ଯେଉଁଥିରେ କି ହନୁମାନ ଚାଳିଶା ପାଠ କରି ପୂର୍ଣ୍ଣତଃ ଲାଭ ଉଠାଇ ପାରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ସେ କାର୍ଯ୍ୟ କରେ। ରୋଗ, ଦୁଃଖ, ପୀଡ଼ା, ଶୋକ, ଭୂତ, ପ୍ରେତ, ପିଶାଚର ଅପଶକ୍ତିରୁ ମୁକ୍ତି ପାଇବା ପାଇଁ ଏବଂ ନିଜର ମନୋକାମନା ଯାହା ବି ଥାଉ ସେ ପୂର୍ଣ୍ଣ କରିବା ପାଇଁ ହନୁମାନ ଚାଳିଶା ଇଏ ସକ୍ଷମ ହୁଏ। ଅନେକ ଲୋକ ହନୁମାନ ଚାଳିଶା ପାଠ କରି କିଛି ଲାଭ ପାଆନ୍ତିନି। ସେମାନେ ଭାବିନିଅନ୍ତି ହନୁମାନ ଚାଳିଶାରେ କିଛି ଶକ୍ତି ନାହିଁ, କିନ୍ତୁ ସେପରି ନୁହେଁ। ହନୁମାନ ଚାଳିଶା ପାଠ କରି ସମସ୍ତ କାର୍ଯ୍ୟ, ସମସ୍ତ ମନୋକାମନା ପୂର୍ଣ୍ଣ କରିପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ସେଇ ଗୁପ୍ତ ରହସ୍ୟ। ପ୍ରଥମେ ହନୁମାନ ଚାଳିଶା ପାଠ କରି ଆପଣ କିଛି ଲାଭ ଉଠାଇବା ପାଇଁ ଚାହିଁଲେ ପ୍ରଥମରେ ଆପଣଙ୍କୁ ହନୁମାନ ଚାଳିଶା 108 ଥର ପାଠ କରି ବିଧିପୂର୍ବକ ତାକୁ ସିଦ୍ଧି କରି ନେବାକୁ ହେବ। ଆସନ୍ତୁ ଜାଣିବା କିପରି ହନୁମାନ ଚାଳିଶାକୁ ଆମେ ସିଦ୍ଧି କରିବା। ଆପଣ କୌଣସି ବି ମଙ୍ଗଳବାର ଦିନ, ଶୁକ୍ଳପକ୍ଷ ମଙ୍ଗଳବାର ହେଲେ ଆହୁରି ଭଲ, କିମ୍ବା ଶୁଭ ବାର ଯୁକ୍ତ ମଙ୍ଗଳବାର ହେଲେ ଆହୁରି ଭଲ। ତ ମଙ୍ଗଳବାର ଦିନ ଆପଣ ନିତ୍ୟ ପ୍ରତି ଯେପରି ଶୌଚ ହୁଅନ୍ତି ବ୍ରହ୍ମ ମୁହୂର୍ତ୍ତରୁ, ସେପରି ଭାବରେ ଶୌଚ ସ୍ନାନାଦି ସାରି ଗୋଟେ ଆସନ ବିଛେଇବେ, ଲାଲ ବସ୍ତ୍ର ତା ଉପରେ ପକାଇବେ, ଲାଲ ଧୋତି ଚାଦର ଆପଣ ଧାରଣ କରିବେ ଏବଂ ହନୁମାନ ମହାପ୍ରଭୁଙ୍କୁ ଗୋଟେ ନୂଆ ପିଣ୍ଡାରେ ଲାଲ ବସ୍ତ୍ରରେ ତାଙ୍କର ଚିତ୍ରପଟ ରଖିବେ, ଯେଉଁଥିରେ କି ରାମ, ଲକ୍ଷ୍ମଣ, ସୀତା ଥିବେ, ସେପରି ଗୋଟେ ଚିତ୍ରପଟ ନେବେ ଏବଂ ତାଙ୍କୁ ପଞ୍ଚୋପଚାର ପୂଜା କରିବେ। ପ୍ରଥମେ ପ୍ରଭୁ ଭଗବାନ ରାମଙ୍କର ତାଙ୍କୁ ଚନ୍ଦନ ସମର୍ପଣ କରିବେ, ଫୁଲ, ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରିବେ। ମା ସୀତାଙ୍କୁ ତାଙ୍କ ପାଦରେ କିଛି ସିନ୍ଦୁର ଦେବେ ଏବଂ ତାପରେ ପ୍ରଭୁ ହନୁମାନଙ୍କର ତାଙ୍କୁ ବି ପଞ୍ଚୋପଚାର ପୂଜା କରିବେ। ଫୁଲ, ଧୂପ, ଦୀପ, ନୈବେଦ୍ୟରେ ଶୁଦ୍ଧ ଗୁଆ ଘିଅର ଦୀପ ହେବା କଥା। ଆଉ ତାପରେ 3ଟି ତୁଳସୀ ପତ୍ର ଆପଣ ରଖିଥିବେ, ସେଇ ତୁଳସୀ ପତ୍ରରେ ଶ୍ରୀରାମ ଲେଖିଦେବେ। ରକ୍ତ ଚନ୍ଦନରେ, ଲାଲ ଚନ୍ଦନରେ ଶ୍ରୀରାମ ଲେଖିଦେବେ। ଗୋଟେ ପତ୍ରରେ ଥରେ ଲେଖିବେ, ଏପରି 3ଟି ପତ୍ର, ଯେଉଁ ପତ୍ରକୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏପରି ଭାବରେ ଆପଣ କହି ପ୍ରଭୁ ହନୁମାନଙ୍କୁ ସମର୍ପଣ କରିଦେବେ ଏବଂ ମା ସୀତାଙ୍କ ପାଦରେ ଯେଉଁ ସିନ୍ଦୁର ଟିକେ ଦେଇଥିବେ, ସେଇ ସିନ୍ଦୁରରୁ କିଛି ଆଣି ହନୁମାନଙ୍କ ମୁଣ୍ଡରେ ମଧ୍ୟ ଲଗାଇଦେବେ। ତାପରେ ହାତରେ ଜଳ ଧରି ନିଜର ନାମ ଗୋତ୍ର କହି ମୋ ହନୁମାନ ଚାଳିଶା ସିଦ୍ଧି ପାଇଁ 108 ଥର ପାଠ କରିବାକୁ ଯାଉଛି, ଆଉ ମୋ ସିଦ୍ଧି ମୋତେ ସିଦ୍ଧି ପ୍ରାପ୍ତ ହେଉ, ଏତିକି କହି ପ୍ରଭୁ ହନୁମାନଙ୍କୁ ଜଣାଇବେ, ପ୍ରଭୁ ଶ୍ରୀରାମଙ୍କୁ ଜଣାଇବେ ଏବଂ ସେଇ ଜଳକୁ ମାଟିରେ ପକାଇଦେବେ। ତାପରେ 108 ଥର ହନୁମାନ ଚାଳିଶା ପାଠ କରିଯିବେ। ଆଉ ଏଇ ଜିନିଷକୁ ଯଦି ଆପଣ ରାତି କରିବାକୁ ଯିବେ, ତାହେଲେ ଶୁଦ୍ଧ ଗୁଆ ଘିଅର ବତି ଯେଉଁ ଜାଳିଥିବେ, ସେଇ ଜାଗାରେ ଆପଣ କେବଳ ଚମେଲି ତେଲର ଦୀପ ଜାଳିବେ ଯଦି ରାତିରେ କରନ୍ତି। ଆଉ ଦିନବେଳା ଯଦି କରୁଛନ୍ତି, ତାହେଲେ ଗୁଆ ଘିଅର ଦୀପ ଜାଳିବେ। ଆଉ ଯଦି ନବରାତ୍ରି ସମୟରେ କରୁଛନ୍ତି, ଦିନକୁ 9 ଦିନ ପର୍ଯ୍ୟନ୍ତ ଦିନକୁ 12 ଥର ଲେଖାଁ ପାଠ କରିଯିବେ। ପ୍ରଥମ ଦିନ ସେଭଳି ହାତରେ ଜଳ ଧରି କହିବେ, ନିଜର ନାମ ଗୋତ୍ର ସବୁ କହିକି ଜଳକୁ ପକାଇଦେବେ ଏବଂ ନିତ୍ୟ ପ୍ରତି 12 ଥର ଲେଖାଁ ପାଠ କରିଯିବେ। 9 ଦିନରେ 108 ହୋଇଯିବ। ତାପରେ ଆପଣ କୌଣସି ବି କାର୍ଯ୍ୟ ପାଇଁ, ଯେଉଁ କାର୍ଯ୍ୟ ବି ହେଉ, ଧରାଯାଉ କାହାକୁ ଭୂତ ପ୍ରେତ ଗ୍ରାସ କରିଛି, ତାପରେ ଆପଣ ଯଦି ସେପରି କିଛି ଅନୁଭବ କରନ୍ତି, କାହା ପାଇଁ ହେଉ କିମ୍ବା ନିଜ ପାଇଁ ହେଉ, ଆପଣ କ'ଣ କରିବେ? ନିଜ ସାମ୍ନାରେ କିଛି ଜଳ ରଖିଦେବେ ଏବଂ ଭୂତ ପିଶାଚ ନିକଟ ନହିଁ ଆବେ, ମହାବୀର ଜବ ନାମ ଶୁଣାବେ, ଏଇ ଚୌପାଇକୁ ଆପଣ କ'ଣ କରିବେ? 108 ଥର ପାଠ କରିଯିବେ ଏବଂ ପାଣିକୁ 3 ଥର ଫୁଙ୍କିଦେବେ। ଏତିକି କଲା ପରେ ଆପଣଙ୍କ ଜଳ ଅଭିମନ୍ତ୍ରିତ ହୋଇଯିବ ଏବଂ ସେହି ଜଳକୁ ଆପଣ ପିଆଇ ଦେବେ। ଏପରି ଭାବରେ କଲେ ଭୂତ ପ୍ରେତର ଆଉ କିଛି ରହିବନି। ଏବଂ ଯଦି କିଏ ଯଦି ବେଶୀ ଦିନର ରୋଗଗ୍ରସ୍ତ ହୋଇଥାଏ, ତାର ରୋଗ ପୀଡ଼ା ହରଣ ହୋଉ ନଥାଏ, ଯେତେ ବି ଔଷଧ ଖାଉ ନା ସେ ରୋଗ ହରେ ସେ ପୀଡ଼ା, ଜପତେ ନିରନ୍ତର ହନୁମତ ବୀରା। ଏଇ ପଙ୍କ୍ତିକୁ ଠିକ୍ ସେପରି କରିବେ। 108 ଥର କରି ପାଣିକୁ ମନ୍ତ୍ରେଇ ଦେଇପାରିବେ। ଏବଂ ବିଶେଷ କିଛି ଯଦି ଅତି ଦିନର ବେଶୀ ଦିନର ରୋଗ ହୋଇଥାଏ, ପୀଡ଼ା ହୋଇଥାଏ, ତାହେଲେ 40 ଦିନ ପର୍ଯ୍ୟନ୍ତ ଏଇ ପାଣିକୁ ପିଇବେ। ଆଉ ଯଦି କୌଣସି ମନୋକାମନା ଆପଣଙ୍କର ଥାଏ, ତ ଓର ମନୋରଥ ଯୋ କୋଇ ଲାଭେ ସୋଇ ଅମିତ ଜୀବନ ଫଳ ପାବେ, ଏଇ ପଙ୍କ୍ତିକୁ କରିପାରିବେ। ଏପରି ଭାବରେ ସବୁ କରିବେ ଆଉ ନିହାତି ଭାବରେ ଫଳ ପାଇବେ। ଯଦି କିଛି ବିଶେଷ କାର୍ଯ୍ୟ ପାଇଁ ଯଦି ହନୁମାନ ଚାଳିଶା ଯଦି ଆପଣ କରୁଥାନ୍ତି, ଧରାଯାଉ କୌଣସି ରୋଗ ହେଲା, ଭୂତ ପ୍ରେତ ହେଲା, କିମ୍ବା ଅତି ମନୋକାମନା ପୂର୍ଣ୍ଣ ପାଇଁ ଯଦି ଆପଣ କେବେ ବି ଯଦି ହନୁମାନ ଚାଳିଶା 108 ଥର ପାଠ କରିବା ପାଇଁ ଯିବେ, ତାହେଲେ କ'ଣ କରିବେ? ତୁଳସୀ ଦାସ ସଦା ହରି ଚେରା, ଏଇ ଯେଉଁ ଅଛି, ପ୍ରଥମରେ ଯେତେବେଳେ 108 ଥର ପାଠ କରିକି ତାକୁ ସିଦ୍ଧ କରିବେ, ଏହିପରି ପ୍ରକାର ପାଠ କରିବେ। କିନ୍ତୁ ଯେତେବେଳେ ତାକୁ କାର୍ଯ୍ୟରେ ଲଗାଇବେ, ତୁଳସୀ ଦାସ ଜାଗାରେ ନିଜ ନାମ କହିବେ। କାହିଁକି ନା ତୁଳସୀ ଦାସ ନିଜ ପାଇଁ ହନୁମାନ ଚାଳିଶା ଲେଖିଥିଲେ, କିନ୍ତୁ ଆପଣ କରୁଛନ୍ତି ନିଜ ପାଇଁ, ତ ନିଜ ନାମ କହିବେ। ତୁଳସୀ ଦାସ ସଦା ହରି ଚେରା, ଏଇ ଜାଗାରେ ନିଜ ନାମଟା କହିବେ। ଏ ହେଉଛି ସବୁ ଗୁଡ଼ ରହସ୍ୟ। ମାନେ ଏଇସବୁ ଯଦି ବିଧାନ ଆପଣ ପାଳନ କରିବେ, ଦେଖିବେ ନିହାତି ଭାବରେ 100% ଆପଣଙ୍କର କାର୍ଯ୍ୟ ହେବ। ନ ହେବ ଏମିତି କିଛି ନାହିଁ। ସବୁ କାର୍ଯ୍ୟରେ ହନୁମାନ ଚାଳିଶାରେ ଆପଣ ଲାଭ ଉଠାଇ ପାରିବେ। ରୋଗ ପୀଡ଼ା ହେଉ, ଭୂତ ପ୍ରେତ ହେଉ, କିମ୍ବା କୌଣସି ମନୋକାମନା ପାଇଁ ହେଉ, ଯାହା କିଛି ବି ହେଉ, ଆପଣ ହନୁମାନ ଚାଳିଶାରେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ହନୁମାନ ଚାଳିଶା। ଆଉ ଗୋଟେ କଥା କହିଦେଉଛି, ହନୁମାନ ଚାଳିଶାକୁ ସମ୍ପୁଟ ମଧ୍ୟ କରାଯାଏ। ସମ୍ପୁଟ ବିଧି ଯଦି କହିବି, ଭିଡ଼ିଓଟି ଲମ୍ବା ହେଇଯିବ। ଅନ୍ୟ ଭିଡ଼ିଓରେ ସମ୍ପୁଟ ବିଧି କହିବି, ସେ ବ୍ରହ୍ମାସ୍ତ୍ର ପରି କାର୍ଯ୍ୟ କରେ। ଆଜିର ଭିଡ଼ିଓଟି କେବଳ ଏତିକି କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟ ଭିଡ଼ିଓ ଦେଖିପାରିବେ, ଏବଂ ଲାଇକ୍ ସେୟାର କରି ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।